Good morning friends, welcome to my mini vlog. ତ ଆପଣମାନେ ଯେମିତି ଜାଣିଥିଲେ, ମୁଁ ମୋ ଅଛି ମାଣତ୍ରୀରେ। ତ ଆଜି ଥିଲା ଜାଗର ଆଉ ହ୍ୟାପି ଶିବରାତ୍ରି ସମସ୍ତଙ୍କୁ। ତ ଏଇଠି ମର୍ଣ୍ଣିଂରେ ଆମେ ଗାଧେଇ ପାଧେଇ, ହେୟାର ୱାଶ୍ କରି ରେଡ଼ି ହେଇଛୁ। ଇଏ ଆମର କ୍ୟୁଟ୍ ମାଇଁ ଆଉ ମାଇଁ ଏଇଠି ସ୍ପା କରିକି ଆସିଥିଲେ, ତ ସେଥିରେ ଦେଖାଉଥିଲେ। ଏଇଠି ଏଗୁଡ଼ା ପ୍ରିନ୍ସେସ୍ ଗୁଡ଼ା, ପ୍ରିନ୍ସେସ୍ ମାନେ ସବୁ ତିନି ଭଉଣୀ ଆମର। ମାଇଁ ସେଠି ଝାଡ଼ୁ ମାରୁଥିଲେ। ତାପରେ ମୁଁ ଆକ୍ଚୁଆଲି ଉପାସ କରିଥିଲି, ଜାଗର ଉପାସ, ଆଉ ଫାର୍ଷ୍ଟ ଟାଇମ୍ ଏଇଟା କରିଛି। କେମିତି କ'ଣ ରହୁଛି ଦେଖିବା। ଏଇଠି ଆମେ ମନ୍ଦିର ଆସିକି ମାଣତ୍ରୀ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଏଇଠି ମୋ ମମିକୁ ଆପଣମାନେ ଦେଖିପାରୁଥିବେ, ସେ ବି ଉପାସ କରିଥିଲେ। ଆଉ ଆଜି ବହୁତ ଭିଡ଼ ଥିଲା ମାଣତ୍ରୀ ମନ୍ଦିର, ଯେହେତୁ ଶିବରାତ୍ରିରେ ହିଁ ପ୍ରାୟ ଆମର ଭିଡ଼ ହୁଏ ସବୁ ବର୍ଷ। ବଟ୍ ଆର ବର୍ଷ ତ ମୁଁ ବ୍ଲଗ୍ ବନେଇ ନଥିଲି, ସେଇପାଇଁ ଏଇଟା ମୋର ଫାର୍ଷ୍ଟ ବ୍ଲଗ୍। ତ ମୋ ମୁହଁଟା ଟିକେ ଖାଇକିନା, ତାପରେ ଆମେ ପୂଜା କରିକି ପଳେଇ ଆସିଥିଲି। ମୋ ମୁହଁଟା ପୁରା ଡଲ୍ ପଡ଼ିଯାଇଛି। ତାପରେ ଇଭିନିଂ ଆଉ କିଛି ବ୍ଲଗ୍ କରିନଥିଲି, ଶୋଇ ପଡ଼ିଥିଲି। ତାପରେ ଇଭିନିଂରେ ଉଠିଲା ପରେ ଆମେ ଟିକେ ଟିଭି ଦେଖୁଥିଲେ ସମସ୍ତେ। ମୁଁ କିଛି ଖାଇନି, ମାନେ ନିର୍ଜଳା ଉପବାସ କରିଥିଲି। ଆଉ ଏଇଠି ମୋ ଭଉଣୀକୁ ଦେଖନ୍ତୁ, ସେ ଏତିକି ଟିକେ ଛୁଆ, ମୋତେ କହୁଛି, "ଆଉ ଗୋଟେ ନାନୀ ଟିସୁ ଦିଅ, ମୁଁ ମୁହଁ ପୋଛିବି।" ତ ତାପରେ ତାକୁ ଟିସୁ ଦେଲି। ଏଇଟା ମୋ ମାଇଁଙ୍କର ଝିଅ ଆଉ ତାକୁ ବହୁତ ଥଣ୍ଡା ହେଇଛି ନା, ତ ସେଇପାଇଁ ତାକୁ ଭଲ ଲାଗୁନି, ସେ କାନ୍ଦୁଥିଲା। ଏଇଠି ମୁଁ ଡ୍ରେସ୍ ବି ଚେଞ୍ଜ କରିଦେଇଥିଲି ଆଉ ବହୁତ ଥକା ବି ଲାଗୁଥିଲା। ତୁ ଖାଇନି ଦିନଟା ସାରା, ଭଲ ଲାଗୁନି। ଆଉ ଆପଣମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବାକି କିଏ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣ ସପୋର୍ଟଙ୍କ ବିନା ମୁଁ କିଛି ବି ନୁହେଁ। ତ ତାପରେ ସେମାନେ ମୋ ଭଉଣୀମାନେ ମ୍ୟାଗି ଖାଉଥିଲେ। ଇଏ ମୋତେ କହୁଥିଲା, "ମୁଁ ଦେଖେଇ ଦେଖେଇ ତୋତେ ଖାଇବି।" ମୋତେ ସେ ଦେଖେଇ ଦେଖେଇ ଖାଉଥିଲା। ତାପରେ ମାମା ହେରିକା ମନ୍ଦିର ଟିକେ ଯାଇଥିଲେ ଦର୍ଶନ କରିବା ପାଇଁ। ସନ୍ଧ୍ୟାବେଳେ ଦୀପ ଜାଳି ଦେଇକି ସେମାନେ ପଳେଇଥିଲେ। ମୋ ମମି କହିଲେ କି ଏଇଠି ମୋ ମାଉସୀ ଆଉ ଏଇଠି ମୋର କ୍ୟୁଟ୍ ମାଉସୀ ଆଉ ଏଇଠି ଆଉ ଜଣେ ମାଉସୀ ବସିଛନ୍ତି। ତ ସମସ୍ତଙ୍କ ମୁହଁ ପୁରା, ମୋ ମାମାଙ୍କ ମୁହଁ ଶୁଖି ଯାଇଥିଲା, ସେ ଖାଇନଥିଲେ ଦିନଟା ସାରା ନା, ସେଇପାଇଁ। ଆଉ ତ ତାପରେ ଏଠି ସେମାନେ ବାହାରୁଥିଲେ ଯିବା ପାଇଁ। ବହୁତ ମାନେ ଥଣ୍ଡା ତ ଟିକେ ଲାଗୁଥିଲା ସେଇଦିନ। ତାପରେ ସେମାନେ ପଳେଇଥିଲେ ଆଉ ମୁଁ ଟିକେ ଚୁଟିରେ ଟିକେ ଷ୍ଟାଇଲ୍ ମାରି ଦେଉଥିଲି। ଦେଖନ୍ତୁ, ରାତି ବି ହେଇଯାଇଛି ପୁରା। ତାପରେ ମୁଁ ଟିକେ ଚାଲି ଆସିଥିଲି ଆମ ଦୀପ ଗୁଡ଼ା ଦେଖିବା ପାଇଁ। ତ ଏଇଠି ଦେଖନ୍ତୁ, ଏଇଟା ଆମ ଠାକୁର। ଆକ୍ଚୁଆଲି ଠାକୁର ଘରେ ହିଁ ଆମେ ସବୁ ବର୍ଷ ଦୀପ ଜାଳୁ। ସବୁ ବର୍ଷ ମାନେ ସେ ମାମାମାନେ ଜାଳୁଥିଲେ, ତ ମୁଁ ତ ଏଇ ବର୍ଷ ଫାଷ୍ଟ କରିଛି। କେମିତି କ'ଣ ରହୁଛି ଏକ୍ସପିରିଏନ୍ସ ଆପଣ ଦେଖିବା। ତ ଏଇଠି ମୋ ମୁହଁ ବି ପୁରା କଳା ହେଇଯାଇଥିଲା। ଆଉ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତ like, comment, share and subscribe କରିଦେବେ। ଆଉ କ'ଣ କହିବି? Bye bye, good night.